ହେଲି ସାଇବର ଗବ୍ବର। ମୁଁ ଚାହେଁ ଲୋକଙ୍କର ଟଙ୍କାର ପାହାଡ ଉପରେ ବସି ସବୁ ଲୋକଙ୍କୁ କରିବି ବୋକା। ପୁରା ପୁରା ଟଙ୍କା ସହଜରେ ରୋଜଗାର, ମୋର ଦରକାର ପୁରା ପୁରା ଟଙ୍କା ସହଜରେ ରୋଜଗାର। ସଭିଏ ହୁଅନ୍ତି ଡିଜିଟାଲ ଏବେ କରିବି ତାଙ୍କୁ ଶିକାର, ତାଙ୍କୁ ଲୋଭ ଦେଖେଇ ସବୁ ଟଙ୍କା ମୁଁ ନେବି ହାତେଇ, ତାଙ୍କୁ ଲୋଭ ଦେଖେଇ ପ୍ରତିଦିନ ମୁଁ ନୂଆ ତରିକାରେ ଦେଖେଇବି ନାନା ଲୋଭ, ପ୍ରତିଦିନ ମୁଁ ନୂଆ ତରିକାରେ ଦେଖେଇବି ନାନା ଲୋଭ। ସତ ମିଛ କହି ନୂଆ ମୁଁ ବୁଲେଇ କରିବି ବନ୍ଧୁତା ଭାବ, ତାଙ୍କ ସଞ୍ଚିତ ଟଙ୍କା ନେବି ଆକାଉଣ୍ଟ କରି ଫାଙ୍କା, ତାଙ୍କ ସଞ୍ଚିତ ଟଙ୍କା। ଚିଲା ଚାମୁଣ୍ଡା କୁହ କି ଉପାୟରେ ଆମେ ଲୋକଙ୍କୁ କରିବା ଲଣ୍ଡା? ଆଉ କିଛି ଉପାୟ ଅଛି?